ବର୍ତ୍ତମାନ ବାଜି ଆମର ଶାଗ ଆଣିଛନ୍ତି ତାଙ୍କ ନାତି, ସେକୁ ତାକୁ କାଢ଼ିକିରି ବନେଇବାରେ ବ୍ୟସ୍ତ। ଆଉ ଜଣେ ଆଈ ଆମର କ'ଣ କରୁଛନ୍ତି, ଏଠି ପରିବା ପତ୍ର କାଟୁଛନ୍ତି, ତରକାରୀ କରିବେ। ହ୍ୟାଲୋ ଦମକଳ, ଏ ଶାଗ ବନା କେବେଠୁ ଶିଖିଲୁ? ଏଁ ସବୁ କ'ଣ ମା ପେଟରୁ ଶିଖିଥାନ୍ତି କି? ଆଉ କାଲି ସେ କଥା ତ ଟିଭିରେ ଦଉଥିଲା। ମୋ ଆଖିକି ପଡୁଛି, ମୁଁ କିଛି ଦେଖିପାରୁନି। ମୁଁ ଶାଗକୁ ପକଉଛି ପା। କ'ଣ ହେ, ତମର ପରସିଙ୍ଗା ଚାପୁଣ୍ଡିଆ ଏଡ଼େ କୁଲୁକୁମୁରିର ସବୁ ଶାଗ ହୁଏ ନା? ନା, ଯା ଆମରି ଏଇ ଖଣ୍ଡଟା ଶାଗ ହଉଛି। ତମେ ଶାଗ କିରକମା ବି ଜାଣିଥିବନି, ଜାଣିଛ ନା? ନା। ସତ କଥା କହୁନ। ନା ପରା, ମୁଁ କହୁଛି। ହୁଁ, କାହିଁକିନା ତମର କନ୍ତଳା ଲୋକ ଶାଗ କ'ଣ ଜାଣନ୍ତିନି, ଶାଗ ଗଣ୍ଠି ଖୋଲି ପାରୁନୁ। କାଲି ପୁଣିକି ଗଲେ ତାଙ୍କର କ'ଣ କହିବେ ବାଜି ହଟିକି? ନହେଲେ ୟାର କୋଉଠି ବନ୍ଧା ହେଇଗଲ? ହୁଁ, ଆଣ ଆଣ ଗୋଟେ ଏଡ଼େ ବଡ଼ ମୁରବୀ, ତୁ ଦେଖିଲା ବେଳକୁ ଶାଗ ଗଣ୍ଠି ଖୋଲି ପାରୁନି। ଗୁଡ଼େଇଲା ଭଳିଆ ଗୁଡ଼େଇଛନ୍ତି ନା। ତ ତୋରି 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 ନାତି ହଗରା ଭାଇ। ବୁଝିପାରିଲ ନା? ଏ ଶାଗ କେମିତି ଖାଆନ୍ତି? କିଏ ଜାଣେ, ମୁଁ ଜାଣିନି। ତୁ କ'ଣ ଜାଣୁ? ତୁ ପା ସବୁ ଜାଣୁ। ନା ଶୁଣୁ, ଶାଗ ବାଛି ଦେ, ଘାସ ଫାସ କୁଟା ଯାହା ବାହାରିବ ତୁ ଖାଇଦେବୁ, ଆଉ ଶାଗ କାଟିକି ଦେବୁ ଆମର ଖାଇବୁ। ବୁଝିଲୁ? କଥା ଏତିକ। ଭଦ୍ରଲୋକି ଲେଖାପଢ଼ା କରିଦେଇ ଚିହ୍ନି ନେଲୁ ଶାଗକୁ? ହେଁ, ଶାଗ ଚିହ୍ନି ନେଲୁ ନା? ତା ଆଧାର କାର୍ଡ ଅଛି ନା ଶାଗର? ଯା କୁଆଡ଼େ, ମୁଁ ସୁଦୁ ବାଗେଇ ପାରିବିନି। କି କ'ଣ ହେଇଛି? ବର୍ତ୍ତମାନ ବୟସ ତାଙ୍କର 5 କୋଡ଼ି 15, ତଥାପି ତାଙ୍କ ଆଖିର ମାନେ ଏତେ ପାୱାର, ଏତେ ଜ୍ୟୋତି, ସେ ଶାଗରୁ ସବୁ ବାଛିଦେବ ପୁରା ଟିକିନିକ, କିଛି ରଖିବ ନାହିଁ। କାଲି ସେଇ କଥା ହରିଆଟ କତର ଆଲୋଚନା କରିକି ଯୋଉ ଭେଦ ହଉଥାନ୍ତି, ବୁଝିପାରୁଛୁ ନା? ନା। ଘାଉଲା ଚୁଟିଆ ଦାସିଆ ଏସବୁ ହଉଛନ୍ତି ତ ଦିଅର ହେବେ ଆମର ବୁଢ଼ାବା। ସେ ପା କାଲି ହରିଆ। ଆମର ତ ପାଣ ନାହାନ୍ତି, ଆମେ ଜାଣିବୁ କାହିଁକି ସେ ସବୁ ହାଲ? ଆଉ ସେ ସବୁ ଦିଅର କେମିତି ହେଲେ ମୁଁ ଜାଣେନି। କାଲି ସେଇ କଥା ଚୁଟା ଜେନା କହିକି ଯୋଉ ବ୍ୟସ୍ତ ହଉଥା, ବୁଝିଲେ ନା? ବଢ଼ିଆ ବଢ଼ିଆ ଶାଗ ସକାଳୁ ସକାଳୁ ବାଛି ପକା। ହୁଁ।